ଗୁଡ୍ ମର୍ଣ୍ଣିଂ ଓଡ଼ିଶା, କୁଇକ୍ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 11 ଅଗଷ୍ଟ, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଭାରତ ଓ ରୁଷ ମଧ୍ୟରେ ସିଧାସଳଖ ରେଳପଥ ସ୍ଥାପନ ହୋଇପାରେ। ଭାରତ ଓ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଆସିପାରେ ଏକ ବଡ଼ ପଦକ୍ଷେପ। ରିପୋର୍ଟ ଅନୁସାରେ, ରୁଷ ଭାରତ ସହ ସିଧାସଳଖ ରେଳ ସଂଯୋଗ କରିବା ପାଇଁ ପ୍ରସ୍ତାବ ରଖିଛି। ରୁଷର ଉପ ପ୍ରଧାନମନ୍ତ୍ରୀ ମରାତ ଖୁସନୁସିନ୍ କହିଛନ୍ତି ଯେ ଭାରତ ମହାସାଗର ପର୍ଯ୍ୟନ୍ତ ଏକ ବିକଳ୍ପ ରେଳପଥ କରିଡର ତିଆରି ହେଲେ ବାଣିଜ୍ୟ ଓ ପରିବହନରେ ବଡ଼ ସୁବିଧା ମିଳିବ। ଏହି ରେଳ ମାର୍ଗ ମାଧ୍ୟମରେ ସମୁଦ୍ର ପଥ ଉପରେ ନିର୍ଭରଶୀଳତା କମିବ। ବିଶେଷ କରି ବୋସ୍ଫରସ୍ ଓ ହର୍ମୁଜ ପ୍ରଣାଳୀ ଭଳି ସମ୍ବେଦନଶୀଳ ସମୁଦ୍ର ମାର୍ଗରେ ହେଉଥିବା ବିପଦ ଓ ବାଧାର ପ୍ରଭାବ ହ୍ରାସ ପାଇପାରିବ। ଏହି ପ୍ରକଳ୍ପ କେବଳ ଭାରତ ଓ ରୁଷ ପାଇଁ ନୁହେଁ, ମଧ୍ୟ ଏସିଆ ଏବଂ ଇରାନ ଭଳି ଦେଶମାନଙ୍କ ପାଇଁ ମଧ୍ୟ ନୂଆ ବାଣିଜ୍ୟିକ ସୁଯୋଗ ସୃଷ୍ଟି କରିପାରେ। ତେବେ ଅନେକ ଦେଶ ଦେଇ ଏହି ରେଳପଥ ଯିବାରୁ ଏହାର ନିର୍ମାଣ ସହଜ ହେବ ନାହିଁ ଏବଂ ବିଭିନ୍ନ କୂଟନୈତିକ ଓ ପ୍ରଯୁକ୍ତିକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ତାମିଲନାଡୁରେ ବଡ଼ ନିଷ୍ପତ୍ତି, ପ୍ରଥମେ ରାଜ୍ୟ ସଙ୍ଗୀତ, ତାପରେ ବନ୍ଦେ ମାତରମ୍। ତାମିଲନାଡୁର ସରକାରୀ କାର୍ଯ୍ୟକ୍ରମକୁ ନେଇ ଆସିଛି ଏକ ବଡ଼ ନିଷ୍ପତ୍ତି। ରାଜ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ ହୋଇଛି। ଏଣିକି ସରକାରୀ କାର୍ଯ୍ୟକ୍ରମ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ସାର୍ବଜନୀନ ପ୍ରତିଷ୍ଠାନରେ ପ୍ରଥମେ ତାମିଲ ଥାଇ ଭାଜଥୁ ଗାନ କରାଯିବ, ଏହାପରେ ବନ୍ଦେ ମାତରମ୍ ପରିବେଷଣ କରାଯିବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ ଉପସ୍ଥାପନ କରିଥିଲେ। ସେ କହିଛନ୍ତି, ତାମିଲ ଭାଷା କେବଳ ଏକ ଭାଷା ନୁହେଁ, ଏହା ତାମିଲ ଲୋକଙ୍କ ପରିଚୟ, ସଂସ୍କୃତି ଓ ଆତ୍ମା। ତେଣୁ ରାଜ୍ୟ ସଙ୍ଗୀତକୁ ସର୍ବୋଚ୍ଚ ପ୍ରାଥମିକତା ମିଳିବା ଉଚିତ। ଏହି ପ୍ରସ୍ତାବକୁ ଡିଏମ୍କେ, ଏଆଇଡିଏମ୍କେ ଓ କଂଗ୍ରେସ ସମେତ ବିଭିନ୍ନ ଦଳ ସମର୍ଥନ କରିଛନ୍ତି। ଏହି ନିଷ୍ପତ୍ତିକୁ ତାମିଲ ଭାଷା ଓ ସାଂସ୍କୃତିକ ପରିଚୟକୁ ଆହୁରି ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ଦେଖାଯାଉଛି। ନିଯୁକ୍ତି ମେଳାରେ ମୋହନ ମାଝୀଙ୍କ ବଡ଼ ବାର୍ତ୍ତା। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ନଅଟି ବିଭାଗରେ 1326 ଜଣ ନବନିଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ଅଧିକାରୀମାନଙ୍କୁ ଦୁର୍ନୀତିଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ନାଟକରେ ଯେପରି ଜଣେ ହିରୋ, ଜଣେ ଭିଲେନ୍ ଥାଏ, ସେହିପରି ସରକାର ପାଇଁ ସବୁଠୁ ବଡ଼ ଭିଲେନ୍ ହେଉଛି ଦୁର୍ନୀତି। ସେଥିପାଇଁ ରାଜ୍ୟ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଚୋଟତା ଓ ସ୍ୱଚ୍ଛତା ସହ କାମ କଲେ ଲୋକଙ୍କ ବିଶ୍ୱାସ ଜିତିହେବ ଏବଂ ପ୍ରଶାସନ ଆହୁରି ସଶକ୍ତ ହେବ। ସୂଚନା ଅନୁସାରେ, ଏପର୍ଯ୍ୟନ୍ତ ଆୟୋଜିତ 16ଟି ନିଯୁକ୍ତି ମେଳା ମାଧ୍ୟମରେ 45,408 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଚାଷୀଙ୍କ ପାଇଁ ବଡ଼ ଖବର। ଘରେ ପହଞ୍ଚି ହେବ ଏଗ୍ରିଷ୍ଟେଡ୍ ଆଇଡି ପଞ୍ଜୀକରଣ। ଏଗ୍ରିଷ୍ଟେଡ୍ ଆଇଡି ପଞ୍ଜୀକରଣ ସହଜ କରିବା ପାଇଁ ଏବେ ସରକାରୀ ଅଧିକାରୀମାନେ ସିଧାସଳଖ ଚାଷୀଙ୍କ ଘରକୁ ଯିବେ। ଯେଉଁ ଚାଷୀ ସମବାୟ ସଂସ୍ଥାକୁ ଆସିପାରିବେ ନାହିଁ, ସେମାନଙ୍କ ଘରେ ପହଞ୍ଚି ଏଗ୍ରିଷ୍ଟେଡ୍ ଆଇଡି ପ୍ରସ୍ତୁତ କରାଯିବ। କୃଷି, ରାଜସ୍ୱ ଓ ସମବାୟ ବିଭାଗର ଅଧିକାରୀମାନେ ମିଳିତ ଭାବେ ଏହି କାର୍ଯ୍ୟ କରିବେ। ଏଗ୍ରିଷ୍ଟେଜ୍ ଆଇଡି ତିଆରି ହେବା ପରେ ଚାଷୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ମିଳିବ, ଯେଉଁଥିରେ ଚାଷ, ଋଣ, ବିହନ, ସାର, ସରକାରୀ ସୁବିଧା ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆବଶ୍ୟକ ହେଲେ ପଞ୍ଜୀକରଣର ସମୟ ସୀମା ମଧ୍ୟ ବଢ଼ାଯିବ। ବିଦେଶରେ ଥିବା ଚାଷୀମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଧାନ ପଞ୍ଜୀକରଣ, ଏଗ୍ରିଷ୍ଟେଡ୍ ଆଇଡି ଓ ଚାଷୀଙ୍କ ସମସ୍ୟାକୁ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ମଦ ଦୋକାନ ବନ୍ଦ ଦାବିରେ ତାତିଲେ ମହିଳା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ନୂଆପଡ଼ାରେ ଥିବା ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ସେମାନେ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେଇ ପ୍ରଶାସନ ବିରୋଧରେ ନାରାବାଜି କରିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ, ମଦ ଦୋକାନ ଯୋଗୁଁ ଅଞ୍ଚଳର ସାମାଜିକ ପରିବେଶ ନଷ୍ଟ ହେଉଛି ଓ ସ୍କୁଲ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ମଦ୍ୟପ ବ୍ୟକ୍ତିମାନେ ଅଶୋଭନ ଇଙ୍ଗିତ କରୁଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏହାସହ ମଦ ବୋତଲ ଭାଙ୍ଗି ଚାଷ ଜମିରେ ଫିଙ୍ଗି ଦେଉଥିବାରୁ ଚାଷୀମାନେ ମଧ୍ୟ ଅସୁବିଧାରେ ପଡ଼ୁଥିବା କଥା କହିଛନ୍ତି। ଆନ୍ଦୋଳନକାରୀମାନେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ତୁରନ୍ତ ମଦ ଦୋକାନ ବନ୍ଦ କରିବାକୁ ଦାବି କରିଛନ୍ତି। ଏବେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହିଭଳି ପ୍ରତିଦିନ ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।